ଆଇନ ଅତ୍ୟାଚାର ପୁଣି ଆଦିବାସୀଙ୍କ ଉପରେ ଜୁଲମ ମାଡ଼ ମାରି ଗାଁରୁ ତଡ଼ି ବିଦା କରୁଛନ୍ତି ମାଓବାଦୀ ମାଲକାନଗିରି ଜିଲ୍ଲା ମାଓ ଉପଦ୍ରତ ତୁଳସୀ ପାହାଡ଼ କଟୁଆପଦରେ ଘଟିଛି ଏହି ଘଟଣା ଗାଁର ଗଙ୍ଗାମାଢ଼ିଙ୍କ ପରିବାରକୁ ପୁଲିସ୍ ଇନ୍ଫର୍ମର ସନ୍ଦେହରେ ନିର୍ଦ୍ଧୁମ ମାଡ଼ ମାରି ମାଓବାଦୀ ଗାଁରୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି ତେଣୁ ଗଙ୍ଗାଙ୍କ ପରିବାର ନିଜ ଭିଟାମାଟି ଛାଡ଼ି ଧାକଡ଼ ରାଶିରେ ଆଶ୍ରୟ ନେଇଛନ୍ତି ସେ ମନ ମାଓବାଦୀ ମନ ପେଟଲା ଆରୁ ଏବାର ତୁମେ ଏଲକେ ନାଇଁ କେଁ ବୋଲ ଯା ବୋଲ ଯେ ଏନେ ଆଇଲୁ ମାରା ପେଟା କରିଦେଲେ ତୁ ଧାକଡ଼ ରାଚା ଆଇଲୁ ଧାକଡ଼ ରାଚା ଆଇଲୁ ଆରୁ ଜରି ବାନ୍ଧିଲୁ ଘର ଭାଇ ପୁଣି ସେମିତି ଅବସ୍ଥା ତାକେ ଗଡ଼ ନିକ ନାହିଁ ବାଙ୍ଗଲା ଆସେ ବାଙ୍ଗଲା ପାରା ବେଲା ଆସେ ଛଟା ସେ ଗାତି ଉପରେ ଯାଚି ତାର ଅସୁବିଧା ଯାଇଛି ନା ସେ ଧାକଡ଼ ରାସ ତାଙ୍କ କୁଡ଼ିଆ ବାନ୍ଧିକିନା ଆସିଛି ଏବେ ତାର ଅସୁବିଧା ଗୋଟେ ହେଇଛି ସେ କେତେ କୁଲି କରିପାରିବ ନାହିଁ ଗାଈ ସରା ହେଲାନି ସେଇଠି ଅଛି କିନା ତାର ବାହିର ବୋଲେ ଅସୁବିଧା ଅଛି ସେ ତ ଛୋଟା ଲୋକ ତାକୁ ତ କିଛି ମିଳୁ ନାହିଁ ଚାଲାନି ସେମିତି ବୁତି କୁଲି କରି ତା ସରିଲାନି ଆର ବାହିର ଅବସ୍ଥା ବେଶୀ ତ ଛୋଟା ଆର ସମାନ ନା ତ ମାନେ ଲୋକ ଚଲଛି ଡଗାଇ ଡଗାଇ ଆଗେ ଘର ଘୁରା ଗୋଟେ କାଲି ମିଳ ବୋଲିକି ଆମେ କହିଲୁନି ସୀମା ଲଙ୍ଘିଲା ଲାଲ ବାହିନୀଙ୍କ ଅତ୍ୟାଚାର ଅତିଷ୍ଠ ହୋଇ ତଡ଼ି ପାର ହେଲେ ଗଙ୍ଗାଙ୍କ ପରିବାର ଏବେ ତାଙ୍କୁ ଦରକାର ଜିଲ୍ଲା ପ୍ରଶାସନର ସହାୟତା ଦିବ୍ୟାଙ୍ଗ ଭାଇଙ୍କ ପାଇଁ ଏବେ ଦରକାର ସେମାନଙ୍କୁ ସହାୟତାର ହାତ ମାଲକାନଗିରି ତୁଳସୀ ଘାଟି ନିକଟରୁ ମହେନ୍ଦ୍ର ପାଣିଗ୍ରାହୀ ନ୍ୟୁଜ୍ 18